ଆପଣମାନଙ୍କର ଶ୍ରଦ୍ଧାର କରତାଳି ସହିତ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଆଜି ଏଠାରେ ଉତ୍ସାହିତ କରୁଛି। ସରଳ ଜୀବନଚର୍ଯ୍ୟା ଓ ସାଧାରଣ ଶୈଳୀକୁ ନେଇ ଚର୍ଚ୍ଚିତ ହୋଇ ଆସିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲୋକପ୍ରିୟତାର ଶିଖରରେ ରହିଥିବା ଜଣେ ଅନନ୍ୟ ରାଜନେତା। ଆଜି ମହୋଦୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ନିବେଦନ କରିବୁ ବିନମ୍ରତା ପୂର୍ବକ, ଆଜିର ଏହି ସମାବେଶକୁ ଉଦ୍ବୋଧିତ କରିବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ। ଆଜି ଏ ମୟୂରଭଞ୍ଜର ପବିତ୍ର ମାଟିରେ ଏ ମାଟିର ଝିଅ, ଭାରତର ପ୍ରଥମ ନାଗରିକ, ମାନ୍ୟବର ରାଷ୍ଟ୍ରପତିଙ୍କର ଆଜିର ଏ ଭବ୍ୟ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ଏ ସଭାକୁ ଏ ମୟୂରଭଞ୍ଜବାସୀଙ୍କ ପାଇଁ ଏବଂ କେନ୍ଦୁଝରବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଥିବା ଏ କାର୍ଯ୍ୟକ୍ରମର ଅବସରରେ ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟ, ମାନ୍ୟବର କେନ୍ଦ୍ର ରେଳ ସୂଚନା ଏବଂ ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ, ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ସାଧାରଣ ଉଦ୍ୟୋଗ ଓଡ଼ିଶା ସରକାର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଶ୍ରମ କର୍ମଚାରୀ ରାଜ୍ୟ ବୀମା ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ସାଂସଦ ମୟୂରଭଞ୍ଜ ଶ୍ରୀ ନବଚରଣ ମାଝୀ ମହୋଦୟ, ମାନ୍ୟବର ସାଂସଦ କେନ୍ଦୁଝର ଶ୍ରୀ ଅନନ୍ତ ଚରଣ ନାୟକ ମହୋଦୟ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀମତୀ ମମତା ମହାନ୍ତ ମହୋଦୟା, ଉଚ୍ଛ୍ୱସିତ କରତାଳି ସହିତ ବିଶେଷ ମୁହୂର୍ତ୍ତ ପାଇଁ ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟିକା ବାଙ୍ଗିରିପୋଷି ଶ୍ରୀମତୀ ସଞ୍ଜଳି ମୁର୍ମୁ ମହୋଦୟା, ଉପସ୍ଥିତ ମାନ୍ୟବର ସମସ୍ତ ବିଧାୟକଗଣ, ସାଉଥ ଇଷ୍ଟର୍ଣ୍ଣ ରେଲୱେର ଜିଏମ୍ ଅନିଲ କୁମାର ମିଶ୍ର, ଜିଲ୍ଲାପାଳ ମୟୂରଭଞ୍ଜ, ନଭସଞ୍ଚାରୀ ସଂଯୋଗରେ ରେଳବାଇ କର୍ମଚାରୀ ବୃନ୍ଦ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ ବନ୍ଦର ଏବଂ ଉପଖଣ୍ଡ ଏବଂ ଏଠି ଉପସ୍ଥିତ ଥିବା ଆନୁଷ୍ଠାନିକ ଅନାବରଣ ହୋଇଛି ସମସ୍ତ ମାତୃଶକ୍ତି, ମା ଭଉଣୀମାନେ, ଗୁରୁଜନ ବୃତ୍ତଚିତ୍ର ଏବଂ ସମସ୍ତ ସଜ୍ଜନ ମଣ୍ଡଳୀ। ନମସ୍କାର। ଭାରତର ମାନନୀୟ ରାଷ୍ଟ୍ରପତି ସାନାମ କଗେ ଜୋହାର। ମୁର୍ମୁ ମହୋଦୟଙ୍କ କରକମଳରେ ନୂତନ ହିରଲା ମାରାଙ୍ଗବୁରୁ ଜନଜାତୀୟ ଗବେଷଣା ଓ ତେହେଂ ବିକାଶ କେନ୍ଦ୍ରର ଶିଳାନ୍ୟାସ ମୟୂରଭଞ୍ଜ ଆବକ ଜିଲ୍ଲାର ତାଲାରେ ରାଇରଙ୍ଗପୁରଠାରେ ରାଷ୍ଟ୍ରପତି ମହାମାନି ଏହି କେନ୍ଦ୍ର ଦ୍ରୌପଦୀ ମୁର୍ମୁ ତିକିନ୍ ମୟୂରଭଞ୍ଜ ଜିଲ୍ଲା ଓ ସେଟର କାତେ ଜିଲ୍ଲା ବାଲେଶ୍ୱର ଆବ ଯତକ କିନ୍ ବସବାସ କରୁଥିବା ଜନଜାତି ସାରାହାୱେତ ବନା ସମ୍ପ୍ରଦାୟର ସଂସ୍କୃତି ଉପରେ ଅନା ଲାଗି କରିବା ସହିତ ଇଂ ଆର୍ ସାନାମ ଓଡ଼ିଶା ପନତ ପାହାଟା ଖନ୍ ଓ ଭବିଷ୍ୟତ ଆକିନ୍ ଅନ୍ତର ସଂରକ୍ଷଣ ଦିଗରେ କାର୍ଯ୍ୟ ସେଲେଦ କରିବ। ଏଠାରେ ମନ ଇଂ ଜନଜାତି ଚାଲ ଏକିନ୍ କାନା ସମ୍ପ୍ରଦାୟର ଯୁବକ ଯୁବତୀମାନଙ୍କର ଦକ୍ଷତା ଆଁସ ଇଂ ଓ ଉଦ୍ୟୋଗୀ ଆକିନ୍ ଆକିନା ଜାନାମ କରିବା ପାଇଁ ଦିଶମ ରେ କାର୍ଯ୍ୟକ୍ରମ ହାତକୁ ସେଟର ନେବ। କାତେ ଆଶା ରସ୍କ ଏହି କିନ୍ ନୂତନ ପ୍ରକଳ୍ପ ଓଡ଼ିଶାର ଆଉକଏଦା ଜନଜାତିଙ୍କ ବିକାଶ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସାଗୁନ ଦାରାମଗେ ମହାମହିମ। ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ମୟୂରଭଞ୍ଜର କଳା ସଂସ୍କୃତି ଅତି ମହାନ ମ୍ୟୁନିସିପାଲିଟିରେ ଅବସ୍ଥିତ। ଏବଂ ଅନନ୍ୟ। ରାଇରଙ୍ଗପୁର ମ୍ୟୁନିସିପାଲିଟି ଓ ସର୍ବପ୍ରଥମେ ମୁଁ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସ୍ୱାସ୍ଥ୍ୟ ସେବା ପାଇଁ ଏହି ସାନ୍ତାଳୀ ଭାଷାର ଜନକ ଏହି ଉପଖଣ୍ଡ ସ୍ତରୀୟ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତି ଏହି ଅବସରରେ ମୋର କାୟାକଳ୍ପ ପୁରସ୍କାର ପାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ରାଇରଙ୍ଗପୁର ସବ୍ ଡିଭିଜନ ଆଜି ଆମ ଗହଣରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଅଛନ୍ତି। ଚିକିତ୍ସା ଯୋଗାଇ ଦେବା ନିମନ୍ତେ ତାଙ୍କର ମହିମା ମଣ୍ଡିତ ଉପସ୍ଥିତି ପରିଧି ଭିତରେ ଆମ ସମସ୍ତଙ୍କୁ 100 ଶଯ୍ୟା ଉତ୍ସାହିତ କରିଛି। ଚିକିତ୍ସାଳୟ ନିର୍ମାଣ କରାଯିବା ପାଇଁ ଅନେକ କାର୍ଯ୍ୟକ୍ରମର ବ୍ୟସ୍ତତା ମଧ୍ୟରେ 52 କୋଟି 40 ଲକ୍ଷ ସେ ନିଜ ମାଟି ପାଇଁ, ଅନୁମୋଦନ ଓଡ଼ିଶା ପାଇଁ ସମୟ ବାହାର କରି ଆମ ଗହଣରେ ପହଞ୍ଚିଛନ୍ତି। ଜନସାଧାରଣମାନଙ୍କୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଚିକିତ୍ସା ସେବା ଓଡ଼ିଶାରେ ତାଙ୍କର ପ୍ରତ୍ୟେକ ଆଗମନ ରାଜ୍ୟ ପ୍ରତି ତାଙ୍କର ଅନାବିଳ ପ୍ରେମର ଇଏ ହେଉଛି ପ୍ରତିଫଳନ। ବିକଶିତ ଓଡ଼ିଶା ଗଠନରେ ଆଜି ଆମ ସମସ୍ତଙ୍କ ପାଇଁ ଏକ ପରମ ସୌଭାଗ୍ୟର ଦିନ, ଏହାକୁ ଅଧିକ ସଶକ୍ତ କରାଇ ଗୌରବର ଦିନ। ଉନ୍ନତ ଗମନାଗମନ ଆମ ମାଟିର ଝିଅ, ମୟୂରଭଞ୍ଜର ଝିଅ ଆଜି ଦେଶର ରାଷ୍ଟ୍ରପତି, ଏକ ନୂତନ ଉଦ୍ଦୀପନା ଦେଶର ସହିତ ପ୍ରଥମ ନାଗରିକ। ମୟୂରଭଞ୍ଜ ପାଇବ ଏଥିପାଇଁ ନୂଆ ପ୍ରତ୍ୟେକ ଆଦିବାସୀ, ପ୍ରତ୍ୟେକ ମହିଳା ଓ ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ। ଏହି ରାଷ୍ଟ୍ରପତି ଭାବରେ ଶ୍ରୀମତୀ ମୁର୍ମୁ ପ୍ରଧାନମନ୍ତ୍ରୀ ସାରା ଦେଶକୁ ଶାନ୍ତି ଓ ବିକାଶର ବାର୍ତ୍ତା ଦେଇ ଚାଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦେଶର ମହିଳାମାନଙ୍କ ପାଇଁ ମାଝୀ ପ୍ରେରଣା ସୃଷ୍ଟି କରି ଚାଲିଛନ୍ତି। ଭୂଷଣ ଜେନାଙ୍କ ଉପସ୍ଥିତିରେ ସେ ପ୍ରମାଣ କରିଛନ୍ତି ଯେ ଠାରେ ହେବାକୁ ସ୍ୱାର୍ଥବିହୀନ ସେବା ଓ କଠିନ ପରିଶ୍ରମ ବଳରେ ଏବଂ ବିମାନ ପଟ୍ଟି ଆମ ଦେଶର ମା ମାନେ, ଝିଅମାନେ ଯେକୌଣସି କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନକୁ ଯାଇପାରିବେ। ଏହି ବିମାନ ଟର୍ମିନାଲକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଅନ୍ତର୍ଭୁକ୍ତ କରାଯାଇଛି। ଯେ 2014 ମସିହା ପରେ ଏକର ପରିବ୍ୟାପ୍ତ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ 23 ମିଟର ପ୍ରଥମ ଥର ପାଇଁ ଶପଥ ନେଲେ, କରାଯିବ। ତାପରେ ଆମ ରାଜ୍ୟର ରେଳବାଇ ପ୍ରକଳ୍ପ ଗୁଡ଼ିକରେ ନୂତନ ଜୀବନର ସଞ୍ଚାର ହେଲା। ରାଉରକେଲା ମାର୍ଗ ଗଚ୍ଛପ ଗତିରେ ଚାଲୁଥିବା ପ୍ରକଳ୍ପ ସବୁକୁ ଗତି ମିଳିଲା ଏବଂ ନୂଆ ନୂଆ ପ୍ରକଳ୍ପର ଅନୁମୋଦନ କରାଗଲା। ଏହାର ପ୍ରମାଣ ସ୍ୱରୂପ ଆପଣମାନେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ନେଇପାରିବେ, ଯାହା ବର୍ଷ ବର୍ଷ ଧରି କେବଳ କାଗଜ କଲମରେ ଚଳୁଥିଲା। କିନ୍ତୁ ଆଜି 301 କିଲୋମିଟରରୁ 183 କିଲୋମିଟର ନିର୍ମାଣ ସରି ରେଳ ଚଳାଚଳ ଆରମ୍ଭ ହୋଇଗଲାଣି। ବାକି କାମ ଖୁବ୍ ଶୀଘ୍ର ସମାପ୍ତ ହେବ। ଏହି ଓଡ଼ିଶାରେ ରେଳ ସେବାରେ ସ୍ୱାକ୍ଷର ଭାବେ ଆଜି ଏଠାରେ 3ଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏହି ରେଳ ଲାଇନ ଗୁଡ଼ିକ ହେଉଛି ବାଦାମପାହାଡ଼ କେନ୍ଦୁଝରଗଡ଼, ବାଙ୍ଗିରିପୋଷି ଗୋରୁମହିଷାଣୀ ଏବଂ ବୁଢ଼ାମରା ନୂଆ ଜାମସଳା ରେଳ ଲାଇନ। ଏହି 3ଟି ରେଳ ଲାଇନ ସମୁଦାୟ 184 କିଲୋମିଟରରୁ ଅଧିକ ଦୀର୍ଘ ହେବ ଏବଂ ଏଥିପାଇଁ 4500 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେଉଛି। ଏହି ପ୍ରକଳ୍ପ ମାଧ୍ୟମରେ ମୟୂରଭଞ୍ଜ ଓ କେନ୍ଦୁଝର ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଖଣି ଅଞ୍ଚଳର ବିକାଶରେ ନୂଆ ସ୍ରୋତ ଆସିବ। ଏଠି ଶିଳ୍ପ ପ୍ରତିଷ୍ଠା ହେବ। ଲୋକଙ୍କର ଯୋଗାଯୋଗ ଏହି 2ଟି ଜିଲ୍ଲାର ଅର୍ଥନୀତିର ଉନ୍ନତି ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ। ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରେଳ ପରିବହନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବୃଦ୍ଧି ଘଟିବ। ମୟୂରଭଞ୍ଜବାସୀ ମଧ୍ୟ ଅନେକ ସମୟରେ ମୋତେ ଅନୁରୋଧ କରିଥିଲେ ଏବଂ ଦାବି ମଧ୍ୟ ଜଣାଇଛନ୍ତି। ଆମର ମୟୂରଭଞ୍ଜର ସାଂସଦ ଏବଂ ବିଧାୟକଗଣମାନେ ମଧ୍ୟ ଯେ ସବୁ ଜିଲ୍ଲାରେ ଶିଳ୍ପ ହେଉଛି, କାରଖାନା ହେଉଛି, ଇଣ୍ଡଷ୍ଟ୍ରି ହେଉଛି, କିନ୍ତୁ ଆମ ମୟୂରଭଞ୍ଜରେ ହେଉନାହିଁ। ଆଉ ମୟୂରଭଞ୍ଜରେ ଖଣି, ଲୁହାପଥର, ମାଙ୍ଗାନିଜ ସମସ୍ତ ଥିବା ସତ୍ତ୍ୱେ ଏ ଜିଲ୍ଲାରେ ମଧ୍ୟ ଶିଳ୍ପର ବିକାଶ ହେବା ଦରକାର। ଆଉ ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେଇଥିଲି ଏବଂ ଆଜି ମଧ୍ୟ ମୁଁ ଆଉ ଥରେ ଆପଣମାନଙ୍କର ପାଖରେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ କେବଳ କେନ୍ଦୁଝରରେ କିମ୍ବା କେବଳ କଳିଙ୍ଗନଗରରେ କିମ୍ବା କେବଳ ପାରାଦ୍ୱୀପରେ କାରଖାନା ହେବ ନାହିଁ। ଯେଉଁଠି ଖଣି ଅଛି ସେଇଠି ମଧ୍ୟ କାରଖାନା ହେବ। ଆଉ ଖୁବ୍ ଶୀଘ୍ର ମୟୂରଭଞ୍ଜରେ ମଧ୍ୟ ଆମର ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଅଛି। ଏଠାରେ ଏବେ ଡବଲ ଇଞ୍ଜିନର ସରକାର ଚାଲିଛି ଏବଂ ଡବଲ ଇଞ୍ଜିନ ସରକାରରେ ବିକାଶର ଗତି ମଧ୍ୟ ଡବଲ ହେଉଛି। ସେପ୍ଟେମ୍ବର ମାସରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର 3ଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଆଜି ମଧ୍ୟ ଆମ ଗହଣରେ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ କରାଇଥିଲେ ଏବଂ ମୁଁ ମଧ୍ୟ ବ୍ରହ୍ମପୁରରେ ବନ୍ଦେ ଭାରତ ଏକ୍ସପ୍ରେସରେ ଉପସ୍ଥିତ ରହି ସେ ରେଳକୁ ମଧ୍ୟ ଶୁଭାରମ୍ଭ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ଆମ ନୂଆ ସରକାର ଆସିବା ପରେ କେନ୍ଦ୍ର ସରକାର ପାଖାପାଖି 20,000 କୋଟି ଟଙ୍କାର 8ଟି ନୂଆ ରେଳ ଲାଇନ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଆଜିର ଏହି 3ଟି ରେଳ ଲାଇନ ପ୍ରକଳ୍ପ ମଧ୍ୟ ନିକଟରେ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁର ହୋଇଥିଲା। ଓଡ଼ିଶା ପରିପ୍ରେକ୍ଷୀରେ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଆମ ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ ଏକ ଆଶୀର୍ବାଦ ସଦୃଶ୍ୟ। ସେ ଓଡ଼ିଶାରୁ ମଧ୍ୟ ପ୍ରତିନିଧିତ୍ୱ କରି, ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରି ଭାରତ ବର୍ଷର କେନ୍ଦ୍ର ସରକାରଙ୍କର ରେଳମନ୍ତ୍ରୀ ହିସାବ ରେଳମନ୍ତ୍ରୀର ଦୁଇ ଦୁଇ ଥରର ସୁଯୋଗ ପାଇବା ଏବଂ ଓଡ଼ିଶାରେ ରେଳ ବିଭାଗକୁ ଗୁରୁତ୍ୱ ପ୍ରଦାନ କରିକରି ଓଡ଼ିଶାର ଲୋକଙ୍କୁ ସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବା, ଏ ଆମ ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ ସଦୃଶ୍ୟ। ଏଣୁ ଗତ 5 ବର୍ଷରେ ଓଡ଼ିଶାର ରେଳ ବିକାଶରେ ଅଦ୍ଭୁତପୂର୍ବ ବେଗ ଆସିଛି। ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି, ସେତେବେଳେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ତାଙ୍କର ସହିତ ମୋତେ ସୁଯୋଗ ଦେଇଥିଲେ କଥା ହେବା ପାଇଁ, ଆଲୋଚନା କରିବା ପାଇଁ। ଏବଂ ଯେତେବେଳେ ବିଧାୟକ ଥିଲୁ, ସେତେବେଳେ ସମସ୍ତ ବିଧାୟକ ମଧ୍ୟ ଯାଇଥିଲୁ ତାଙ୍କର ସହିତ, ସାଂସଦମାନଙ୍କର ସହିତ ଆଲୋଚନା କରିବା ପାଇଁ। ଏବଂ ଏବେ ଯେତେବେଳେ ଆପଣମାନଙ୍କର ଆଶୀର୍ବାଦରେ ଓଡ଼ିଶାର ଦାୟିତ୍ୱ ଆଜି ମୋତେ ଆପଣମାନେ ଦେଇଛନ୍ତି, ଆପଣମାନଙ୍କର ଏ ଆଦିବାସୀ ଅଞ୍ଚଳର ଜଣେ ଆଦିବାସୀ ନେତା ହିସାବରେ, ଯୁବକ ହିସାବରେ ଓଡ଼ିଶାର ଆଦିବାସୀମାନଙ୍କର ସହିତ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ରେଳମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା କଲି, ସେ ମୋତେ ସଙ୍ଗେ ସଙ୍ଗେ ଯେଉଁ ଦାବି ଗୁଡ଼ିକ ମୁଁ ତାଙ୍କ ପାଖରେ ରଖିଲି, ସେ ତଥାସ୍ତୁ କହିଦେଲେ। ଅର୍ଥାତ୍ ଗୋଟିଏ ବି ପ୍ରୋଜେକ୍ଟ ଅଟକିବ ନାହିଁ, ସବୁ ପ୍ରୋଜେକ୍ଟ ଗୁଡ଼ିକ ହେବ ଆଉ ଖୁବ୍ ଶୀଘ୍ର ହେବ। ମୋହନ ଭାଇ, ଏ କାମକୁ ମୁଁ ତ୍ୱରାନ୍ୱିତ କରିବି ବୋଲି କହିଥିଲେ। ଏବଂ ଯାହାକି ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକ ଆଜି ଏଠି ଆପଣମାନଙ୍କର ପାଖରେ ଆଜି ଶିଳାନ୍ୟାସ କରାଗଲା, ସେଗୁଡ଼ିକ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ସମସ୍ତ ଥିଲା। ଏଣୁ ନିଶ୍ଚିତ ଭାବରେ ଆଜି ଏଭଳି ଏକ ବହୁତ ବଡ଼ ଅପୂର୍ବ ସୁଯୋଗ ଆମ ଓଡ଼ିଶା ପାଇଁ ଆସିଛି, ଯେଉଁଥିରେ କି ଏଠି ଜୁଏଲ ଭାଇ, ଆମ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ, ଆମର ବଡ଼ ଭାଇ, ଆମ ଓଡ଼ିଶାର ଏବଂ ଭାରତ ବର୍ଷର ଯିଏକି ବିଶିଷ୍ଟ ଆଦିବାସୀ ନେତା ହିସାବରେ ଆଜି ମାନ୍ୟଗଣ୍ୟ, ଆଜି ସେ ଆଜି ଆମକୁ ସହଯୋଗ କରୁଛନ୍ତି। ଆମକୁ ବଡ଼ ଭାଇର ଦାୟିତ୍ୱ ନେଇକରି ଓଡ଼ିଶାକୁ ଏବଂ ବିଶେଷ କରିକିରି ଇଏ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାହାକି ଆମର ଉତ୍ତର ଓଡ଼ିଶାର ଏଇ ଯେଉଁ ଅଞ୍ଚଳ ଅଛି, ଆଦିବାସୀମାନଙ୍କର ପ୍ରଭୂତ ବିକାଶ କରିବା ପାଇଁ ନିରନ୍ତର ଭାବରେ ଏ କାମକୁ ଆମକୁ ମଧ୍ୟ ସେ ମଧ୍ୟ ଆଜି ସାହାଯ୍ୟ କରୁଛନ୍ତି। ତେଣୁ ଏଭଳି ଏକ ସୁଯୋଗ ଆଜି ଓଡ଼ିଶା ପାଇଁ ଆସିଛି, ଆଜି ମୟୂରଭଞ୍ଜ ପାଇଁ ଆସିଛି, ଆଜି କେନ୍ଦୁଝର ପାଇଁ ଆସିଛି, ଆଜି ସୁନ୍ଦରଗଡ଼ ପାଇଁ ମଧ୍ୟ ଆସିଛି। ଆଉ ସେଥିପାଇଁ ମଧ୍ୟ ଆମ ନୂଆ ସରକାର ଆସିବାର, ଆପଣମାନଙ୍କର ଆଶୀର୍ବାଦରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ସରକାର ଆସିବାର ଆମେ ମାତ୍ର ଏବେ 6 ମାସ ମଧ୍ୟ ପୂରଣ ହେଇନାହିଁ, ଅନେକ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଶିଳ୍ପ କ୍ଷେତ୍ରରେ, ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ, ଓଡ଼ିଶାର ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଯାହା ଘୋଷଣା ପତ୍ରରେ ଆମ ନିର୍ବାଚନ ପୂର୍ବରୁ ଆମେ ରଖିଥିଲୁ, ତାହା ସରକାର ଆସିଲା ପରେ ପୂରଣ କରିବା ପାଇଁ କହୁଥିଲୁ, ଆଜି ଗୋଟିଏ ପରେ ଗୋଟିଏ ତାହା ପୂରଣ ହେବା ପାଇଁ ଯାଉଛି। ବିଶେଷ କରିକି ଆଦିବାସୀ କ୍ଷେତ୍ରରେ ମହିଳାମାନଙ୍କର ବିକାଶ କରିବା ପାଇଁ ବିଗତ ଦିନରେ ବିଗତ ସରକାର ଯାହା 24 ବର୍ଷ ଭିତରେ କରିବା ପାଇଁ ସକ୍ଷମ ହେଇନଥିଲେ, ଆମ ସରକାର ଆସିଲା ପରେ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେତେବେଳେ ଡବଲ ଇଞ୍ଜିନର ସରକାର ଆସିଲା, ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ତାଙ୍କର ଆର୍ଥିକ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯାଇ ସୁଭଦ୍ରା ଯୋଜନା ଲାଗୁ କରାଗଲା, ଯେଉଁଥିରେ କି 1 କୋଟି ମହିଳା ଉପକୃତ ହେବେ। ସେମାନେ 5 ବର୍ଷରେ 50,000 ଟଙ୍କା ପାଇବେ ଏବଂ ସଶକ୍ତିକରଣ ହେଇକି ଆଗକୁ ବଢ଼ିବେ। ମୁଁ ଆସିଥିଲି ଆପଣଙ୍କର ଗତ ମାସରେ ମୟୂରଭଞ୍ଜ ଜିଲ୍ଲାକୁ, ବାରିପଦାରେ ସମସ୍ତ ମହିଳାମାନଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ପାଖରେ ଆମେ 35 ଲକ୍ଷ ମହିଳାଙ୍କୁ ସେଦିନ 5,000 ଟଙ୍କା ଲେଖାଏଁ ଆମେ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ସାହାଯ୍ୟ ପ୍ରଦାନ କଲୁ। ଏଣୁ ଆମ ସରକାରର ପ୍ରାଥମିକତା ମହିଳାମାନଙ୍କୁ ଆଗକୁ ନେବା, ଆଦିବାସୀମାନଙ୍କୁ ଆଗକୁ ନେବା। ଆଉ ଆମ ପରମ ସୌଭାଗ୍ୟ ଆଜି ଆଦିବାସୀ ବିଭାଗର ମନ୍ତ୍ରୀ ଆମ ଓଡ଼ିଶାର ଆମର ବରପୁତ୍ର, ଓଡ଼ିଶାର ଆଦିବାସୀ ନେତା ଜୁଏଲ ଭାଇ ଅଛନ୍ତି। ରେଳ କ୍ଷେତ୍ରରେ ବିକାଶ କ୍ଷେତ୍ରରେ ଆମ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରୁଥିବା ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଅଛନ୍ତି। ଏବଂ ଆଜି ମଧ୍ୟ ଆମେ ଏଠି ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମିତି ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଅଛନ୍ତି। ଏଣୁ ଓଡ଼ିଶାକୁ ଯେଭଳି ଭାବରେ କେନ୍ଦ୍ର ସରକାର ମୋଦିଜୀ ଆମକୁ ପ୍ରାଧାନ୍ୟ ଦେଇଛନ୍ତି, ନିଶ୍ଚିତ ଭାବରେ ଆଜି ଓଡ଼ିଶାର ପ୍ରଗତି, ଆଜି ଓଡ଼ିଶାର ବେଗ, ଆଜି ଡବଲ ଇଞ୍ଜିନ୍ର ଶକ୍ତିରେ ଆଜି ଆଗକୁ ମାଡ଼ି ଚାଲୁଛି। ଏଣୁ ନିଶ୍ଚିତ ଭାବରେ ମୁଁ ଏଠି କହିବା ପାଇଁ ଚାହେଁ, ଆଗରେ ଯେମିତି ରେଳ ବଜେଟରେ ମାତ୍ର ଆମକୁ 838 କୋଟି ଟଙ୍କା ଲେଖାଏଁ ମିଳୁଥିଲା, ଆଉ ଆଜି ବର୍ଷରେ 10,586 କୋଟି ଟଙ୍କା, ଯାହାକି ପୂର୍ବ ଅପେକ୍ଷା 12 ଗୁଣା ଅଧିକ ଆଜି ଆମକୁ ଆମର କେନ୍ଦ୍ର ସରକାରଙ୍କର ଦ୍ୱାରା ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରେ ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମକୁ ପ୍ରତିବର୍ଷ 10,000 କୋଟିରୁ ଅଧିକ ଟଙ୍କା ମିଳିବା ଏ ଆମ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଏବଂ ମୟୂରଭଞ୍ଜ, କେନ୍ଦୁଝର, ଯେଉଁଥିରେ କି ସାମାଜିକ, ପାରିବାରିକ, ଅର୍ଥନୈତିକ, ଆଦିବାସୀ ଏବଂ ସମସ୍ତଙ୍କୁ ନେଇକରି ଆମକୁ ଏଠି ଯୋଡ଼ା ଯାଇପାରିବ ଏବଂ ଶିଳ୍ପକୁ ଆମେ ମୟୂରଭଞ୍ଜ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ଏ ପ୍ରକାରର ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ ମଧ୍ୟ କଥା ଦେଉଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଠି ମଧ୍ୟ ରେଳ ଆସିଲା, ଜାତୀୟ ରାଜପଥ ଆସିଲା ଏବଂ ଶିଳ୍ପ ପ୍ରତିଷ୍ଠା ମଧ୍ୟ ଆସିବ, ତାହାର ବିକାଶ କରାଯିବ, ଏ ଅଞ୍ଚଳର ବିକାଶ କରାଯିବ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ। ବନ୍ଧୁଗଣ, ଯେବେଠାରୁ ଆମର କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସରକାର ଆସିଲା ଏବଂ ବିଶେଷ କରିକରି ରେଳ କ୍ଷେତ୍ରରେ ଆମକୁ ବହୁତ ପ୍ରାଧାନ୍ୟ ମିଳିଲା ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କର ସମୟରୁ ଆଜି ପର୍ଯ୍ୟନ୍ତ 73,723 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ତାହା ସହିତ ମଧ୍ୟ ରେଳମନ୍ତ୍ରୀ ଆମ ଓଡ଼ିଶାକୁ ଏକ ରେଳ ମଣ୍ଡଳ ସ୍ଥାପନା କରିବା ପାଇଁ ଘୋଷଣା କରିଛନ୍ତି, ତାହା ମଧ୍ୟ ଆମର ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଠାରେ। ଆଗରୁ ଆମକୁ ମୁଣ୍ଡ ବାଡ଼େଇଲେ ମଧ୍ୟ ମିଳୁନଥିଲା, ଏବେ ଆମେ କଥା କହିଦେଲା ମାତ୍ରେ ସାଙ୍କସନ୍ ହେଇଯାଉଛି। ଇଏ ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଡବଲ ଇଞ୍ଜିନ୍ର ଇଏ ହେଉଛି ଚମତ୍କାରିତା। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଭଳି ଏକ ସୁଯୋଗ ଆମକୁ ଆଜି ଆସିଛି ଏବଂ ବିଶେଷ କରିକିରି ଆଜି କେବଳ ଖାଲି ରେଳ କ୍ଷେତ୍ରରେ ନୁହଁ, ଆଜି ଆମକୁ ରୋଡ ସେକ୍ଟରରେ ମଧ୍ୟ ଆମକୁ ରୋଡର ବିକାଶ ପାଇଁ, ସଡ଼କ ପଥର ବିକାଶ ପାଇଁ ମଧ୍ୟ ଯେମିତି ରେଳ ପାଇଁ 20,000 କୋଟି ଟଙ୍କା ଆମେ ଚଳିତ ବର୍ଷ ଆମେ ପାଇଛନ୍ତି ଓଡ଼ିଶାର ପ୍ରଭୂତ ବିକାଶ କରିବା ପାଇଁ, ଠିକ୍ ସେମିତି ରୋଡ କ୍ଷେତ୍ରରେ ମଧ୍ୟ ଆମକୁ 20,000 କୋଟି ଟଙ୍କା ଆମକୁ ମଧ୍ୟ ମିଳିଛି। ଜାତୀୟ ରାଜପଥଠୁ ଆରମ୍ଭ କରିକି ବିଭିନ୍ନ ଆମକୁ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ, ଶିଳ୍ପ କରିବା ପାଇଁ, ପ୍ରତି ସହରକୁ ଯୋଡ଼ିବା ପାଇଁ, ପ୍ରତି ପଶ୍ଚିମାଞ୍ଚଳ ସହିତ ପୂର୍ବାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ସହିତ ଉତ୍ତରାଞ୍ଚଳକୁ ଯୋଡ଼ିବା ପାଇଁ ଏ ପ୍ରକାରର ବ୍ୟାପକ ଭାବରେ ଆମକୁ ଯୋଜନା କରିକିରି ଆମକୁ ମଧ୍ୟ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆଜି କେନ୍ଦ୍ରର ଆଶୀର୍ବାଦରେ ଡବଲ ଇଞ୍ଜିନର ସରକାରର ଆଜି ଦ୍ରୁତ ଗତିରେ ଏ ବିକାଶ ଆଜି ଆଗେଇ ପାଇବା ପାଇଁ ଆଗେଇ ଚାଲିଛି। ମୁଁ ଶେଷରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି, ସଂସଦ ଭବନରେ ପୂର୍ବୋଦୟର ବିକାଶ କଥା କହିଛନ୍ତି, ଅର୍ଥାତ୍ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି। ଏ ବିକାଶ କ୍ଷେତ୍ରରେ ବିକାଶର ରେଳରେ ଓଡ଼ିଶା ହେବ ପ୍ରଥମ ବଗି ଏବଂ ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। ଇଏ ପ୍ରକାରର ଯେଭଳି ଭାବରେ ଆମକୁ ଆଶୀର୍ବାଦ ଦେଇଛନ୍ତି ଏବଂ ସେଥିପାଇଁ ସେ ଲଗାତାର ଭାବରେ ଓଡ଼ିଶାକୁ ଆମ ସରକାର ଆସିବାର 3 ଥର ସେ ଆସି ସାରିଲେଣି। ଏହି ନିକଟରେ ଡିଜି କନଫରେନ୍ସରେ ଆସିଥିଲେ, ଆଗାମୀ ଜାନୁଆରୀ ମାସରେ ପ୍ରବାସୀ ଭାରତୀୟ ଦିବସରେ ପୁଣି ଆସିବେ, ପୁଣି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଆସିବେ। 3 ଦିନ ଧରିକିରି ଆମ ଓଡ଼ିଶାରେ ରହିବା ପ୍ରଧାନମନ୍ତ୍ରୀଙ୍କର ଇଏ ମଧ୍ୟ ଆମ ପାଇଁ ବଡ଼ ସୌଭାଗ୍ୟର କଥା ଏବଂ 5 ଦିନ ପାଇଁ ମଧ୍ୟ ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାରେ ଆସିକି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ଏବଂ ଓଡ଼ିଶାର ବିକାଶ ପଥରେ ସାମିଲ ହେବା ଇଏ ମଧ୍ୟ ଆମ ପାଇଁ ପରମ ସୌଭାଗ୍ୟର କଥା। ଏଣୁ ଇଏ ଡବଲ ଇଞ୍ଜିନ୍ ସରକାରର ଶୁଭାବସରରେ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଯେଉଁ ସଂକଳ୍ପ ଅଛି, ନୂଆ ସରକାର ଆସିଲା ପରେ 2036 ମସିହାରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର, ଓଡ଼ିଶା ପ୍ରଦେଶ ଗଠନର ଯେତେବେଳେ 100 ବର୍ଷ ପୂର୍ତ୍ତି ଆମେ ପାଳନ କରିବା, ସେତେବେଳେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାକୁ ଆମେ ନେଇକରି ଆମେ ଯିବା। ଆଉ ସେଥିପାଇଁ ଭିଜନ 2036 ଆମେ ଏଠି ୱେବସାଇଟ୍ରେ ମଧ୍ୟ ଆମେ ଛାଡ଼ିଛୁ। 2036 ମସିହାରେ ଓଡ଼ିଶା କିଭଳି ଭାବରେ ହେଇଥିବ, ସେଥିପାଇଁ ଆପଣମାନେ ମଧ୍ୟ ମତାମତ ଦେଇପାରିବେ ଏବଂ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ଗଠନ କରିବା ପାଇଁ ଆମର ଯେଉଁ ସଂକଳ୍ପ ଅଛି ତାକୁ ପୂରଣ କରାଯିବ। 2047 ମସିହା ସୁଦ୍ଧା ବିକଶିତ ଭାରତର ଏକ ଶ୍ରେଷ୍ଠ ରାଜ୍ୟ ହେବ ଆମ ଓଡ଼ିଶା ଏବଂ ଭାରତ ହେବ ବିକଶିତ ଭାରତ। ମୁଁ ସେଇ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଠାରେ ତା ସହିତ ଜନଜାତି ଗବେଷଣା କେନ୍ଦ୍ର, ଦାନବୋଷ ଏୟାରପୋର୍ଟ ଏବଂ ସବ୍ ଡିଭିଜନାଲ ହସ୍ପିଟାଲର ଉନ୍ନତିକରଣ ପାଇଁ ମଧ୍ୟ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଆଜି ଭିତ୍ତିପ୍ରସ୍ତର ଆଜି ଏଠି ଦେଇଛନ୍ତି। ଇଏ ଆମ ପାଇଁ ନିଶ୍ଚିତ ଭାବରେ ଗୌରବର କଥା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଓଡ଼ିଶାର ଲୋକଙ୍କର ଉନ୍ନତି ପାଇଁ, ଓଡ଼ିଶାର ଲୋକଙ୍କର ବିକାଶ ପାଇଁ ଏବଂ ବିଶେଷ କରିକି ଏ ଆଦିବାସୀ କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ପାଇଁ ନିଶ୍ଚିତ ଭାବରେ ଆଜି ଆମ ସରକାର ସେଥିପାଇଁ ସଂକଳ୍ପ ନେଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଇଏ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କହିବା ପାଇଁ ଚାହେଁ, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୃହତ ଜିଲ୍ଲା ଓଡ଼ିଶାର ସବୁଠାରୁ ମୟୂରଭଞ୍ଜ ଜିଲ୍ଲା ଏବଂ ଆପଣମାନେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କଥାକୁ ରକ୍ଷା କରିକିରି ଆପଣମାନେ ଡବଲ ଇଞ୍ଜିନ ସରକାର କରିଛନ୍ତି ଏବଂ ଇଏ ରେକର୍ଡ କରିଛନ୍ତି ଯେ ଓଡ଼ିଶାରେ ମୟୂରଭଞ୍ଜ ପ୍ରଥମ ଜିଲ୍ଲା ଯାହାକି 9 ବିଧାନସଭାରୁ 9 ବିଧାନସଭା ଆପଣମାନେ ଭାରତୀୟ ଜନତା ପାର୍ଟିକୁ ବିଜୟୀ ପ୍ରାପ୍ତ କରାଇଛନ୍ତି ଏବଂ ଅଳ୍ପ ଭୋଟରେ ମଧ୍ୟ ନୁହଁ, ସବୁଠାରୁ ହାଏଷ୍ଟ ଭୋଟ 40,000 ଭୋଟର ବ୍ୟବଧାନରେ ମଧ୍ୟ ବିଜୟୀ କରାଇବା ସହିତ ଇଏ ମୟୂରଭଞ୍ଜ ଜିଲ୍ଲାରେ 4-4 ଜଣ ସାଂସଦ ଆପଣମାନେ କରାଇବାରେ ଭାଗିଦାରୀ ହେଇଛନ୍ତି। ମୟୂରଭଞ୍ଜ ସାଂସଦ, ବାଲେଶ୍ୱର ସାଂସଦ, କେନ୍ଦୁଝର ସାଂସଦ ଏବଂ ରାଜ୍ୟସଭା ସାଂସଦ ଆମର ମମତା ମହାନ୍ତ ଏଠି ଆମ ପାଖରେ ଆଜି ଅଛନ୍ତି। ଆମ ପାଖରେ ଶକ୍ତି ଆଜି ଆସିଛି, ନେତୃତ୍ୱ ଆସିଛି, ଡବଲ ଇଞ୍ଜିନର ସରକାର ଆସିଛି ଏବଂ ଆମେ ସମସ୍ତେ ଇଏ ସୁଯୋଗରେ ମହାମହିମ ରାଷ୍ଟ୍ରପତିଜୀଙ୍କର ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଇଏ ମୟୂରଭଞ୍ଜ ସମେତ କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିକି ଆଗକୁ ନେବା, ଏ ପ୍ରକାର ମୁଁ ଆପଣମାନଙ୍କ ନିକଟରେ ଆଶା ରଖୁଛି ଏବଂ ଆମର ସମସ୍ତଙ୍କୁ ଆମକୁ ଆଶୀର୍ବାଦ କରିବେ ପ୍ରଭୁ ଜଗନ୍ନାଥ, ଆମକୁ ଆଶୀର୍ବାଦ କରିବେ ଏବଂ ଆମକୁ ଆଶୀର୍ବାଦ କରିବେ ମା କିଚକେଶ୍ୱରୀ, ଆମକୁ ଆଶୀର୍ବାଦ କରିବେ ମା ଅମ୍ବିକା। ମୁଁ ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।